କାଲି ଯେଉଁ ଆମର ବ୍ରେନ୍ ଡେଡ୍ ପେସେଣ୍ଟ ଶିବୁ, ଯାହାକି ଯିଏକି ଗୋଟେ ମହତ କାମ କଲେ, ଆଉ ତାଙ୍କ ବାପା ମାଆଙ୍କୁ ଧନ୍ୟବାଦ ଦିଆହେବ ପ୍ରଥମରୁ, ସେମାନେ ତାଙ୍କ କିଡ଼ନୀ ଦାନ କରିବା ପାଇଁ ସମ୍ମତି ପ୍ରଦାନ କରିଥିଲେ। ଆଉ କାଲି ଆମେ ସେ କିଡ଼ନୀର କ୍ରସ୍ ମ୍ୟାଚିଂ ହେଇଗଲା ପରେ ଆମର ଯେଉଁମାନେ ପେସେଣ୍ଟ ୱେଟ୍ କରୁଥିଲେ ସୋଟର ଲିଷ୍ଟ ଅନୁସାରେ, ତାଙ୍କ ଭିତରୁ ସୁନିତା ମହାପାତ୍ର, ଯିଏକି 21 ବର୍ଷର ଝିଅ, ତାଙ୍କର କାଲି ଆମେ ସଫଳ ରୂପରେ ପ୍ରତିରୋପଣ କରିଛୁ। କାଲି ସନ୍ଧ୍ୟା 9ଟା ପାଖାପାଖି ଆମର ଅପରେସନ୍ ସରିଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ପେସେଣ୍ଟ କଣ୍ଡିସନ ବହୁତ ଭଲ ଅଛି, କିଡ଼ନୀ ଫଙ୍କସନ୍ ବି ଆଜ୍ ଫର୍ ନର୍ମାଲ ଅଛି। ତାଙ୍କ ପେସେଣ୍ଟର ଆଟେଣ୍ଡାଣ୍ଟ ମାନେ କହିଛନ୍ତି, ସେମାନେ ଜାଣିଛନ୍ତି ଯେ ଏମିତି ହେଇଛି, ବ୍ରେନ୍ ଡେଥ୍ ହେଇଛି ପେସେଣ୍ଟର। ମୁଁ ଦେଖିଲି ଯେ ଅର୍ଗାନ ବର୍ତ୍ତମାନ ତାଙ୍କର ଅର୍ଗାନ ଗୁଡ଼ିକୁ ରଖିହେବ, ପ୍ରିଜର୍ଭେସନ୍ କରିକି ତାକୁ ଆମେ ସପୋର୍ଟ ଦେଇକି ରଖିପାରିବା, ଯେମିତିକି ଟ୍ରାନ୍ସପ୍ଲାଣ୍ଟ ପାଇଁ ସେଇଟା ବ୍ୟବହାର କରାଯାଇପାରିବ। ତା'ପରେ ଆମର ସୋଟୋ ଟିମ୍କୁ ଖବର ଦିଆଗଲା, ସେମାନେ ଦେଲେ ଯେ ଏମିତି ଜଣେ ଅଛନ୍ତି। ତା'ପରେ ସୋଟୋ ଟିମ୍ ଆସିଲେ, ଆସିଲା ପରେ ସେମାନେ ବ୍ରେନ୍ ଡେଥ୍ ଟିମ୍କୁ ପୁଣି ଆମେ ଡାକିଲୁ, ସେମାନେ ଆସିକି ଫାଷ୍ଟ ବ୍ରେନ୍ ଡେଥ୍ ଡିକ୍ଲେୟାର୍ କଲୁ। ତା'ପରେ ଆମେ ସେହି ସମୟରେ ଡୋନର୍ଙ୍କୁ ମେଣ୍ଟେନ୍ କରିକି ରଖୁଥିଲୁ, ତାଙ୍କର ଅର୍ଗାନ୍କୁ ମେଣ୍ଟେନ୍ କରିକି ରଖୁଥିଲୁ, ଯାହା ମେଡ଼ିକାଲି ଦରକାର ସବୁ। ତା'ପରେ ସେକେଣ୍ଡ ବ୍ରେନ୍ ଡେଥ୍ କରାଗଲା ଡିକ୍ଲେୟାର୍, ତା'ପରେ ଆମେ ରିଟ୍ରିଭାଲ୍ ପ୍ରୋସେସ୍ ପାଇଁ ଆମେ ପ୍ରିପେୟାର୍ ହେଲୁ। 11-12 ବର୍ଷ ହୋଇଥିଲା, ଆମେ ଜାଣିଲୁ କିଡ଼ନୀ ଖରାପ। କଟକ ଭୁବନେଶ୍ୱର କେଉଁ ଡାକ୍ତର ଆମେ ଛାଡ଼ିନୁ ଯେ କେମିତି ଝିଅଟା ଭଲ ହେବେ। ସିଏ ଯାହା ଭଗବାନ ଦୟାରୁ ଆମେ ସୋଠ ଅଫିସରେ ଯେଉଁ ଆମେ ଆପ୍ଲାଏ କରିକି କଲାପରେ, କଟକରେ ମାନେ ଯେଉଁ ସାର୍ମାନେ ଥିଲେ, ଆମେ ତାଙ୍କୁ ରିକ୍ୱେଷ୍ଟ କଲାପରେ ସେମାନେ ତାଙ୍କ ଇଏରେ ସେ ଫୋନ୍ କଲାଠୁ ଆମେ ପହର ଆସି ପହରଦିନ ରାତିରେ କହିଥିଲେ ବା ଯେତେବେଳେ ଫୋନ୍ କରୁ ସାଥୀ ଯଦି ଆସିବ କିଡ଼ନୀ ଯଦି ହେଲା ଲାଗିଯିବ, ମ୍ୟାଚ୍ କଲେ ଲାଗିବ। ଆଜ୍ଞା କାଲି ମାନେ ତ ଆଇସିୟୁରେ ଅଛି, ଭଲ ବି ଅଛି। ଡକ୍ଟରମାନେ କହୁଛନ୍ତି, ନର୍ସମାନେ କହୁଛନ୍ତି ଭଲ ଅଛି। ଯିଏ ସିଏ ଝିଅ କରିଦିଅନ୍ତୁ, ସେ ଇଏ ନାହିଁ, ଆମେ ସେମିତି ତାଙ୍କ ସହିତ ଆମର ଇଏ ରହିବ, ଯେମିତି ଗୋଟେ ବନ୍ଧୁବାନ୍ଧବ ହିସାବରେ ସିଏ ମୋ ଭାଣିଜିକି କିଡ଼ନୀଟା ଦେଇକି ମୋ ଜାଣିଛି ବଞ୍ଚିଛି, ମାନେ ଆମେ ତାଙ୍କ ପାଇଁ ଆମେ ସବୁବେଳେ ତାଙ୍କ ଯିବା ଆସିବା ଆମେ ଚାଲିବା, ଯେମିତି ଗୋଟେ ଭାଇଚାରା ଦୃଷ୍ଟି ଆମେ ରଖିବୁ।